ଗୋଟିଏ ଗାଁରେ ଜଣେ ଗରିବ ଚାଷୀ ଥିଲା ତା'ର ଗୋଟିଏ ଛୋଟ କ୍ଷେତ ଥିଲା ତା ପାଖରେ ଦୁଇଟି ମାଟିର ମାଠିଆ ଥିଲା ଯେଉଁଥିରେ ସେ ପ୍ରତିଦିନ ନିଜ ଘର ପାଇଁ ପାଣି ନେଉଥିଲା ସେ ଦୁଇଟି ମାଠିଆ ମଧ୍ୟରୁ ଗୋଟିଏ ମାଠିଆ ଫାଟି ଯାଇଥିଲା ନଦୀରୁ ପାଣି ଆଣିଲା ବେଳେ ଗୋଟିଏ ମାଠିଆ ପାଣି ଭରିକି ରହେ ଆଉ ଅନ୍ୟ ମାଠିଆଟି ଘର ଯାଏଁ ଆସୁ ଆସୁ ଅଧା ହୋଇଯାଏ ସେଇଥିପାଇଁ ଫଟା ମାଠିଆଟି ସବୁବେଳେ ଦୁଃଖୀ ରହିଥାଏ କାହିଁକିନା ସେ କୃଷକକୁ ଅଧା ପାଣି ଘର ଯାଇ ପହଞ୍ଚାଇ ପାରୁଥିଲା ଯାହାକି ଅନ୍ୟ ମାଠିଆକୁ ଏହି କଥା ପାଇଁ ବହୁତ ଗର୍ବ ଥିଲା କି ସେ ପୁରା ପାଣି ଘରକୁ ପହଞ୍ଚାଏ ଏଇଥିପାଇଁ ସେ ଫଟା ମାଠିଆକୁ କହେ ତୁମେ ଅଧା ମାଠିଆ ପାଣି କୃଷକର ବେକାର କରିଦେଉଛ ଏହା ଶୁଣିକି ଫଟା ମାଠିଆକୁ ବହୁତ ଦୁଃଖ ହୁଏ ଦୁଇ ମାଠିଆ କଥା ହେଉଥିବାର କୃଷକ ଶୁଣିଦେଲା ସେ ଫଟା ମାଠିଆକୁ କହିଲା ତୁମେ ନିଜର କେବଳ ଖରାପ ହିଁ ଦେଖୁଛ କିନ୍ତୁ ମୁଁ ସେଥିରେ ପ୍ରଥମରୁ ଖରାପରେ ଲୁଚି ରହିଥିବା ଭଲକୁ ହିଁ ଦେଖୁଛି ଏଇଥିପାଇଁ ମୋତେ ତୁମଠାରେ କୌଣସି ଖରାପ ଦେଖାଯାଉନି ଫଟା ମାଠିଆ କହିଲା କେମିତି କୃଷକ କହିଲା ତୁମକୁ କ'ଣ ପାଇଁ ଲାଗୁଛି କି ତୁମେ ମୋର କୌଣସି କାମକୁ ନୁହଁ

ମୋ ପାଖରେ ଅଧିକ ଟଙ୍କା ଆସୁଛି ସେଥିରେ ମୁଁ ନିଜର କ୍ଷେତ ପାଇଁ ଶସ୍ୟ ଆଉ ଭଲ ବିହନ କିଣିପାରୁଛି ଏସବୁ ତୁମ ପାଇଁ ହିଁ ହୋଇପାରିଛି ଏଥିପାଇଁ ଆଜିଠାରୁ ନିଜକୁ ନିଜେ କେବେ କମ୍ ଭାବିବନି ସେଇଥିପାଇଁ କେବେ ବି କୌଣସି କଳାର ମଜା କୋଡ଼େଇବା କଥା ନୁହେଁ